ନାଇଁ ଇସ୍କନ ଦୀକ୍ଷା ନେଇନି କିନ୍ତୁ ଜଗନ୍ନାଥଙ୍କ ପ୍ରେମରୁ ମୁଁ ଆସିକରି ଏଠି ମାନେ ବହୁତ ଉତ୍ସାହିତ ହୋଇକରି ଆନନ୍ଦ ନେଉଛି। ହରନାରାୟଣ ପାଢ଼ୀ, ମୁଁ ପିପିଲିରୁ ଆସିଛି। ମୁଁ ଗୁଜୁରାଟରେ ଥିଲି 35 ବର୍ଷ, ଏବେ ରିଟାୟାର୍ଡ଼ ହୋଇକରି ମୁଁ ଆସିକରି ଏଠି ପ୍ରଥମ ଥର ମୁଁ ଆସିଲି ଆଉ ମୋତେ ବହୁତ ଆନନ୍ଦ ଲାଗୁଛି। ଏବେ ଯେଉଁ ଆଜିର ବାହୁଡ଼ା ଯାତ୍ରା, ତେଣୁ ମୁଁ ସକାଳୁ ଆସିକରି ସବୁ କାର୍ଯ୍ୟକ୍ରମ ଆସିକରି ମୁଁ ଆଟେଣ୍ଡ କରୁଛି। ଏହା ପୂର୍ବରୁ ରଥଯାତ୍ରା ବି ଆସିଥିଲି ଆଉ ସ୍ନାନ ପୂର୍ଣ୍ଣିମା ଆସିଥିଲି ଆଉ ସବୁ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିକି ବହୁତ ଆନନ୍ଦ ହେଉଛି। ଆଜି ଯେଉଁ ବାହୁଡ଼ା ଯାତ୍ରା ବର୍ଷା ହେଉଛି ଆଉ ତଥାପି ବର୍ଷା ଯେଉଁ ହେଉଛି ସେଥିରେ ଭିଜି ଭିଜି ସବୁ ଭକ୍ତମାନେ ଆନନ୍ଦିତ ନେଉଛନ୍ତି। ଏଥିରେ ବହୁତ ଭିଡ଼ ହେଉଛି ମୁଁ ଦେଖିଲି। ପିପିଲି ମାନେ ମୁଁ ପାଖରେ ଯେଉଁ ଭୁବନେଶ୍ୱର ଗୁଡ଼ିଆ ପୋଖରୀ ଭୁବନେଶ୍ୱର ବର୍ଡ଼ରରେ ଅଛି, ଏ ପିପିଲିରେ ପୁରୀ ଯାଇଥାନ୍ତି କିନ୍ତୁ ବହୁତ ଭିଡ଼ ହେଉଛି। ଏଠି ବହୁତ ଆନନ୍ଦିତ ଲାଗୁଛି କାହିଁକି ଏଠି ମାନେ ଇସ୍କନରେ ସବୁ ହରେ କୃଷ୍ଣ ମହାମନ୍ତ୍ର ଜପ କରିକିରି ସବୁ କୀର୍ତ୍ତନ କରିକିରି ନାଚ କରିକିରି ସବୁ ଯେଉଁ ଆଟେଣ୍ଡ କରୁଛନ୍ତି ମାନେ ବହୁତ ଆନନ୍ଦ ଲାଗୁଛି ସେଠି।